କୁମାର ମହାନ୍ତି ମୁଁ ରିଟାୟାର୍ଡ ଏମ୍ପ୍ଲଇଜ୍ ୟୁନିଅନ୍ ଏମ୍ପ୍ଲଇଜ୍ମାନଙ୍କର ପ୍ରତିନିଧି ଏବଂ ଗୋଟେ ୟୁନିଅନ୍ର ମୁଁ ପ୍ରେସିଡ଼େଣ୍ଟ ଅଛି ପେପର୍ ମିଲ୍ର। ଆମେ କଲେକ୍ଟର ମହୋଦୟଙ୍କୁ ଆଜି ଗୁହାରି କହିବା ପାଇଁ ଆସିଥିଲୁ, ମେମୋରାଣ୍ଡମ୍ ଦେବା ପାଇଁ ଆସିଥିଲୁ ଶ୍ରୀଯୁକ୍ତ ରବିନାରାୟଣ ନନ୍ଦଙ୍କ ନେତୃତ୍ୱରେ, ଯେ ଗୋଟେ ୟୁନିଅନ୍ର ପ୍ରେସିଡ଼େଣ୍ଟ ବି ଅଛନ୍ତି ଓ ପୂର୍ବତନ ମନ୍ତ୍ରୀ ଏବଂ ପେପର୍ ମିଲ୍ ସହିତ ଦୀର୍ଘ ଦିନ ଜଡ଼ିତ ସେ ରହିଛନ୍ତି। କଲେକ୍ଟରଙ୍କ ମେମୋରାଣ୍ଡମ୍ ଏହା ଦେଲୁ ଯେ ରିଟାୟାର୍ଡ଼ ଏମ୍ପ୍ଲୟ ମାନେ ଯେଉଁମାନେ ରିଟାୟାର୍ଡ଼ ହେଲେଣି ସେମାନେ ସେମାନଙ୍କର PF ପେନ୍ସନ୍ ଏବଂ ବକେୟା ପାଉଣା ପାଉନାହାନ୍ତି। ଓ ମ୍ୟାନେଜମେଣ୍ଟ କହୁଛି ବକେୟା ପାଉଣା ଦେବାର ଲିଷ୍ଟ ଦେଇଛି, ତାଲିକା ଦେଇଛି, କେତେ କିଏ ପାଇବେ ତା'ର ତଥ୍ୟ ଦେଇଛି, କିନ୍ତୁ ଏସବୁ ଗୁଡ଼ାକ 5,500 ଟନ୍ ପେପର୍ ବାହାରିଲେ ଦେବି ବୋଲି ସେ ସେଥିରେ ଲେଖିକି ଦେଇଛି। ସେକେଣ୍ଡ ହେଲା ଯେ ଯେଉଁ PFଟା ଯେଉଁଟାକ ଅଛି ତାକୁ ସେମାନେ ରେଗୁଲାରାଇଜ୍ କରୁନାହାନ୍ତି, ଏବଂ ରେଗୁଲାର ଯେଉଁ ଏମ୍ପ୍ଲୟ ମାନେ ଅଛନ୍ତି, ରୋଲ୍ରେ ଯେଉଁମାନେ ଅଛନ୍ତି ବର୍ତ୍ତମାନ କାମ କରୁଛନ୍ତି ସେମାନଙ୍କୁ ଅଧା ଦରମା ଦେଉଛି, କିନ୍ତୁ ବାହାରୁ ଯେଉଁ ଲୋକମାନଙ୍କୁ ଆଣିଛି କାମ କରୁଛି ସେମାନଙ୍କୁ ବହୁତ ଅଧିକ ଦରମା ଦେଉଛି, ପୁରା ଦରମା ଦେଉଛି। ଏବଂ ସମସ୍ତଙ୍କର ଏଇ ଯେଉଁ ସମସ୍ୟାଗୁଡ଼ାକ ରହିଛି, କଣ୍ଟ୍ରାକ୍ଟ ଲେବର୍ଠୁ ନେଇକି ସେକ୍ୟୁରିଟି ଗାର୍ଡ଼ରୁ ନେଇକି ଅନ୍ ରୋଲ୍ ଯେଉଁମାନେ ଅଛନ୍ତି ସେମାନଙ୍କର ସମସ୍ୟା, ପ୍ଲସ୍ ରିଟାୟାର୍ଡ଼ ଏମ୍ପ୍ଲୟ ମାନେ ଏବଂ ଯେଉଁମାନେ ରିଟାୟାର୍ଡ଼ ହୋଇଛନ୍ତି ମରିଗଲେଣି ତାଙ୍କର ପରିବାର ଯେଉଁ ସମସ୍ୟା ଅଛି ସେ ସମସ୍ୟା ସମ୍ପର୍କରେ ଅବଗତ କରିବା ପାଇଁ ଜିଲ୍ଲାପାଳଙ୍କୁ ଆସିଥିଲୁ। ଏବଂ ରିଟାୟାର୍ଡ଼ ଏମ୍ପ୍ଲୟ ମାନେ ଆଜିଠାରୁ ଧାରଣା ଦେବାର ଥିଲା ମିଲ୍ ଗେଟ୍ ସାଇଡ଼୍ରେ, କିନ୍ତୁ ଆମେ କଲେକ୍ଟର ମହୋଦୟଙ୍କୁ ସେ କାର୍ଯ୍ୟ ଆମକୁ ସମୟ ଦେଇଥିଲେ ଆଲୋଚନା କରିବା ପାଇଁ, ତାଙ୍କୁ ଆମେ ଡିଟେଲ୍ ବିଷୟ ବୁଝେଇଛୁ ଏବଂ ଆମର ସମସ୍ୟା ସମାଧାନ କରିବା ପାଇଁ ଆମେ କହୁଛୁ, ଅନ୍ତତଃ 15 ଦିନ ଭିତରେ କିଛି ନା କିଛି ସମାଧାନ ରାସ୍ତା ବାହାର କରିବେ କଲେକ୍ଟର ମହୋଦୟ, ଯଦି ନ ହୁଏ ତାହେଲେ ଆଗାମୀ ଦିନରେ ଆମେ କାର୍ଯ୍ୟକ୍ରମ ଯାହା ହେବ ଆମେ ସ୍ଥିର କରିକି କରିବୁ। ତାପରେ 2017ରେ ଆମେ ଆଉ ଥରେ ସମସ୍ତେ ବସିକି ତାକୁ ଆଉ ଥରେ କେମିତି କ'ଣ ଯିବା, ଏମାନେ ହେଉଛନ୍ତି ସାର୍ ବିଭିନ୍ନ ୟୁନିଅନ୍ର ବାଲାରପୁରର ଆମର ବିଭିନ୍ନ ୟୁନିଅନ୍ର ରିପ୍ରେଜେଣ୍ଟେଟିଭ୍ ଆସିଛନ୍, ରିଟାୟାର୍ଡ଼ ଏମ୍ପ୍ଲଇଜ୍ ଆସୋସିଏସନ୍ର ବି ସେମାନଙ୍କର ରିପ୍ରେଜେଣ୍ଟେଟିଭ୍ ଆସିଛନ୍ତି। ବାଲାରପୁର କମ୍ପାନୀ 2014 ପର୍ଯ୍ୟନ୍ତ ସାର୍ ଆପଣ ଟିକେ କିଏ ଜାଣିଥିବେ, 2014 ପର୍ଯ୍ୟନ୍ତ ଏଇଟା ଏକଦମ୍ ଠିକ୍ଠାକ୍ ଚାଲିଥିଲା। 2014 ପରେ ସାର୍ 2015ରେ ସଡନ୍ଲି ସେମାନଙ୍କର ଇଣ୍ଟର୍ନାଲ୍ ପ୍ରୋବ୍ଲେମ୍ ପାଇଁ ସେଟାକୁ ବନ୍ଦ କରିବା, ତାପରେ 2017ରେ ଆମେ ଆଉ ଥରେ ସମସ୍ତେ ବସିକି ତାକୁ ଆଉ ଥରେ କେମିତି କ'ଣ ଯିବା, ଏମାନେ ହେଉଛନ୍ତି ସାର୍ ବିଭିନ୍ନ ୟୁନିଅନ୍ର ବାଲାରପୁରର ଆମର ବିଭିନ୍ନ ୟୁନିଅନ୍ର ରିପ୍ରେଜେଣ୍ଟେଟିଭ୍ ଆସିଛନ୍, ରିଟାୟାର୍ଡ଼ ଏମ୍ପ୍ଲଇଜ୍ ଆସୋସିଏସନ୍ର